बुलेटिन आरंभ करिबा उपनिर्वाचन संपर्कित खबर। आदि सरीब बालेश्वर तीर्तोल उपनिर्वाचन पाई प्रचार सेति पाई शेष मुहूर्त रे वोटर को आकर्षित करिबा पाई तीन प्रमुख दलर उद्यम जारी रही छे। निज निज प्रार्थी समर्थन रे वोट मागुछंती प्रार्थी और दलय नेता। बालेश्वर रे प्रचार मैदान रे बीजेपी रो हेवीवेट नेता। सहरर विभिन्न वार्ड रे रोड शो करथिले बीजेपी राष्ट्रीय उपाध्यक्ष बैजयंत पंडा। ताको प्रचार रे शामिल थिले केंद्रमंत्री प्रताप षडंगी। दुई हेवीवेट प्रचार करबा बानस दत्तक पाई करथिले वोट भिक्षा। सेपरि बालेश्वर रे बीजेडी पक्षर दलय प्रार्थीक पाई प्रचार करछंती नेता ओ अभिनेता। सस बीजेडी कर्मी को स रैली करछंती बीजेडी तुंग नेता। सेपरि कांग्रेस प्रार्थी मध्य प्रचार अभियान को जोरदार करछंती। अनेपटे तीर्तोल भी बीजेपी बीजेडी और कांग्रेस पक्षर जोरदार प्रचार होइछे। तेज सीधासख जा बालेश्वर बालेश्वर में किभली रही निर्वाचन माहौल अधिक आलोचना करवा सीधासख से आम प्रतिनिधि रोशन रथ आम सहित जोड़ी होती। रोशन आज हूँ प्रचार शेष दिन अर्थात आज सब दलय नेता माने मंत्री माने कल बड़ कौशल लग भोटर को किभली गोटे दिन में आकृष्ट करहब जोरदार प्रयास करवाचन माहौल केमती रही बालेश्वर में देखु आज हूँ उपनिर्वाचन प्रचार शेष दिन जेहेतु पर दिन भोटिंग स्टार्ट हम पर दिन तेणु बर्तमान आज सब नेता कहतु कि जो मैंने प्रार्थी अच्छा समस्ते बर्तमान ओह्ल प्रचार मैदान को विभिन्न वार्ड टू वार्ड बोली डोर टू डोर बोली कैंपेनिंग करोड शो मध्य विभिन्न स्थानीय अच्छी बीजेपी बीजेडी कांग्रेस तीनोट दल जितेबाला प्रार्थी रास्ता को ओह्ल जो मैंने हेवीवेट नेता दल मंत्री कहतु विधायक कहतु पूर्वतन मंत्री जो मैंने भी दल हेवीवेट नेता अच्छा बर्तमान प्रचार मैदान को ओह्ल तेणु सब प्रकार आम जब देखा आज जेहेतु शेष दिन अच्छी जोरसोर प्रचार जमुची विभिन्न वार्ड विभिन्न पंचायत में बर्तमान नेता डेरा पड़ी। आम बर्तमान 28 नंबर वार्ड में अच्छा आम सहित पूर्वतन मंत्री श्रीयुक्त कनकवर्धन सिंहदेव जोड़ी होती आप देखुए डोर टू डोर कैंपेनिंग चलती आलोचना करवा प्रतिक्रिया ना सर केमती चलती प्रचार और आप तो आज लास्ट प्रचार दिन डोर टू डोर बोली कैंपेनिंग कर लोकों रेस्पन्स कि रही डोर टू डोर रेस्पन्स देखिपारे कि लोकों सोमोटो रेस्पन्स बहुत भल रोच लोके गोटे प्रकार माइंड मेकअप कर सारी कि आसंता तीन तारिख दिन वोट्रे से माने मानस दत्त को जयजुक्त करेंगे एवं जो सिंपति मानस दत्तों रही आप देखिए अधिकांश महिला माने आसिकी आम संगे सोमोटो जोड़ी हो लास्ट प्रचार दिन जिते भी हेवीवेट नेता 10 दिन 15 दिन है विभिन्न अंचल दायित्व नहीं प्रचार करते बालेश्वर छाड़क पड़ो कल केवल प्रार्थी ही किसी किसी जगार प्रचार करेंगे तापर जो निर्वाचन माहौल रहा केमती देख आम निर्वाचन मॉडल कोड ऑफ कंडक्ट को मानिक आम एरिया छाड़क 5टा सुधा पलू शासक दल रोक से माने छाड़े ना या मु ग्यारंटी सह आपने कहटा सब निर्वाचन में देखा जा प्रशासन तुम छाड़ापी कहती ना से मानू नहींकर अन्य सब कार्य रातारा कर एवं बीजेपी रु एटार विजय महातव तेज केवल बीजेपी नुहे कांग्रेस एवं बीजेडी उभय दल विभिन्न स्थान में आज प्रचार विभिन्न पंचायत रे तांकर कार्यक्रम रही किभली भाव में लोक आकृष्ट करेंगे जनता को निजर प्रति आकृष्ट करेंगे से नहीं समस्त आज शेष प्रचेषा रवेदिता रोशन गोटे कथा कहीपर जहाँ कनकवर्धन सिंहदेव जहाँ कहते कि जहाँ निर्वाचन कमिशन को गाइडलाइन रही संध्या 5टा सुधा प्रचार कार्य शेष करने को पड़ो जेहेतु आ गोटे दिन पर निर्वाचन रही उपनिर्वाचन रही तेज जहाँ से कहते शासक दल कि हटवर चान्स ना तेणु गोटे कथा कहीपर कि ये गोटे प्रकार भोटर को आकृष्ट करने अन्य कल बड़ कौशल अवलम्बन कर
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀଙ୍କର ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି ଯେ ଶାସକ ଦଳ ଯେକୌଣସି ପରିସ୍ଥିତିରେ ମଧ୍ୟ ଯେଉଁ ନିର୍ବାଚନକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି ଏବଂ ସବୁ କଳବଳ କୌଶଳ ଶାସକ ଦଳର ଲଗାଯାଇଛି ବୋଲି। ତେଣୁ ବର୍ତ୍ତମାନ ଯଦି ଆମେ ବାଲେଶ୍ୱରର କଥା ଦେଖିବା, ପାଖାପାଖି ବିଜେଡ଼ିର 70 ବିଧାୟକ ଅଛନ୍ତି, 14 ମନ୍ତ୍ରୀ ପାଖାପାଖି ଅଛନ୍ତି, ବିଭିନ୍ନ ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କୁ। ସେଭଳି ଭାବରେ ବିଜେପିର ମଧ୍ୟ ବହୁ ବିଧାୟକ ଏବଂ ଏମ୍ପି ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ଯେତିକି ତାଙ୍କର ବିଧାୟକ କୁହନ୍ତୁ କିମ୍ବା ପୂର୍ବତନ ବିଧାୟକ ଏବଂ ଅନ୍ୟ ଯେଉଁମାନେ କିଛି ସାଂଗଠନିକ ଦାୟିତ୍ୱରେ ରହିଛନ୍ତି ସମସ୍ତେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଦାୟିତ୍ୱ ନେଇଛନ୍ତି। ତେଣୁ ସନ୍ଧ୍ୟା 5 ପୂର୍ବରୁ ସମସ୍ତଙ୍କୁ ବାଲେଶ୍ୱର ଛାଡ଼ିବାର ଅଛି। କିନ୍ତୁ ବିରୋଧୀଙ୍କର ଯାହା ଅଭିଯୋଗ ରହିଛି ଯେ ଶାସକ ଦଳର ଯେଉଁ ଛାମୁଆ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଯେହେତୁ ବର୍ତ୍ତମାନ ରାଜ୍ୟରେ ଶାସନ ରହିଛି ସେମାନେ ଏଠାରୁ ହଟିବେ ନାହିଁ ଏବଂ ଯେଉଁ ୱାର୍ଡ଼ଗୁଡ଼ିକ ତାଙ୍କୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି ସେମାନେ ସେଠାରେ ରହିବେ। ତେଣୁ ବାସ୍ତବରେ ସନ୍ଧ୍ୟା 5 ପରେ ହିଁ ଜଣାପଡ଼ିବ ଯେ ଯାହା ବିରୋଧୀଙ୍କର ଅଭିଯୋଗରେ କେତେଟା ସତ୍ୟତା ରହିଛି। କିନ୍ତୁ ପ୍ରଚାର କଥା ଆମେ ଯଦି ଦେଖିବା, ଆଜି ସନ୍ଧ୍ୟା 5 ଭିତରେ ପ୍ରଚାର ସରିଯାଉଛି। ତେଣୁ ଏତେ ଦିନ ଧରି ଲମ୍ବା ସମୟ ଧରି ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପ୍ରଚାର ଚାଲିଥିଲା, ନିହାତି ଭାବରେ ଆମେ ଯଦି କହିବା ସନ୍ଧ୍ୟା 5 ପରେ ପ୍ରଚାର ବନ୍ଦ ହୋଇଯିବ ଏବଂ ଯେଉଁ ସବୁ ରାଲି, ଜନସଭା ଏହିସବୁ ଜିନିଷର ଆୟୋଜନ ହେଉଥିଲା ବର୍ତ୍ତମାନ ଆଜି ପରେ ଆଉ ତାହା ହେବନି। କାରଣ କାଲି ଗୋଟାଏ ଦିନ ରହିବ, ଲୋକଙ୍କ ପାଖରେ ପରଦିନ ଭୋଟିଂ ଅଛି। ତେବେ ନିହାତି ଭାବରେ ଆମେ ଯଦି ଦେଖିବା ଗୋଟେ ପ୍ରକାର ପ୍ରଚାରର ଶେଷ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଲାଷ୍ଟ କିଛି ଦିନ ଧରି ବାଲେଶ୍ୱରରେ ହେଭିୱେଟ୍ଙ୍କର ରାଲି ଦେଖିବାକୁ ମିଳୁଥିଲା, ବହୁ ଜାଗାରେ ଜନସଭା, ଜନସମାଗମ ଦେଖିବାକୁ ମିଳୁଥିଲା, ରୋଡ୍ ଶୋ ଦେଖିବାକୁ ମିଳୁଥିଲା, ସେସବୁ ଆଉ କାଲିଠୁ ଦେଖିବାକୁ ମିଳିବ ନାହିଁ। ନିବେଦିତା, ନିହାତି ଭାବରେ ରୋଶନ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆପଣ ଆମ ସହିତ ରହିଥାନ୍ତୁ, ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରିବି। ସଦାସଳଖ ଯିବା ତିର୍ତ୍ତୋଲରେ ଆମ ପ୍ରତିନିଧି ସୁଶାନ୍ତ ଅଛନ୍ତି ସେଠାରେ। ସୁଶାନ୍ତ, ବର୍ତ୍ତମାନ ଆଜି ଯଦି କହିବା, ଆଜି ହେଉଛି ଶେଷ ଦିନ ପ୍ରଚାର, ସନ୍ଧ୍ୟା 5 ହେଉଛି ସମୟ ସୀମା ରହିଛି, ସନ୍ଧ୍ୟା 5 ପରେ ଆଉ କୌଣସି ପ୍ରକାରରେ ଏହାକୁ ଅନୁମତି ନାହିଁ ଯାହା ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି। ବର୍ତ୍ତମାନ ତିର୍ତ୍ତୋଲରେ ନିର୍ବାଚନୀ ମାହୋଲ କ'ଣ ରହିଛି ଏବଂ ଭୋଟରଙ୍କ ମୁଡ୍ ବିଶେଷ କରି କ'ଣ ରହୁଛି? ନିଶ୍ଚିତ ଭାବେ ନିବେଦିତା, ଯେତେବେଳେ ଆପଣ ଜାଣିଛନ୍ତି ଯେତେବେଳେ 3 ନଭେମ୍ବର ଘୋଷଣା ହୋଇଥିଲା ନିର୍ବାଚନ ପାଇଁ, ଯେଉଁ ତିର୍ତ୍ତୋଲ ନିର୍ବାଚନ କଥା କହିବା କିମ୍ବା ବାଲେଶ୍ୱର ନିର୍ବାଚନ କଥା କହିବା, ତାପରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ଏକ ପ୍ରକାର ଏଇ ଯେଉଁ 2 ନିର୍ବାଚନ ମଣ୍ଡଳୀ ଥିଲା ଏକ ପ୍ରକାର ସରଗରମ ହୋଇ ଉଠିଲା। ତାପରେ କିଛି ଦିନ ହେବ ବହୁତ, ଆପଣ ଯେମିତି କହୁଥିଲେ ବାଲେଶ୍ୱରର ଦୃଶ୍ୟ ଯେଉଁଟା ଦେଖାଉଥିଲେ, ଆମ ମୋ ସହଯୋଗୀ ରୋଶନ ଯେଉଁଟା ଯଦି ଦେଖାଉଥିଲେ ବାଲେଶ୍ୱରର ଦୃଶ୍ୟ ଯାହା ଦେଖାଉଥିଲେ, କିନ୍ତୁ ତିର୍ତ୍ତୋଲ ଆପଣ ଯଦି କଥା କହିବା, ତିର୍ତ୍ତୋଲରେ ମଧ୍ୟ ସେମିତି ଯଦି କହିବା, ଉଭୟ 3 ଯେଉଁ ରହିଛି ତିନିମୁଖୀ ଲଢ଼େଇ ହେବା ପାଇଁ ସମସ୍ତ ଦଳ ସମସ୍ତ ନିଜ ମାନେ ଅଙ୍କ କଷୁଛନ୍ତି। ତା ସହିତ ପୂର୍ବ ନିର୍ବାଚନରେ ଆପଣ ଦେଖିଥିବେ, ପୂର୍ବ ନିଜ ନିର୍ବାଚନ ଯେଉଁଟା 2019 ନିର୍ବାଚନ ହୋଇଥିଲା, ସେଠି ଶାସକ ଦଳର ଯିଏ ରହିଥିଲେ ବିଧାୟକ, ସିଏ ପାଖାପାଖି 40,000 ଭୋଟରେ ଜିତିଥିଲେ। ତେଣୁ ବିଜେପିର ଯିଏ ରହିଥିଲେ ପ୍ରାର୍ଥୀ, ତାଙ୍କଠୁ ପାଖାପାଖି 40,000 ଭୋଟରୁ ଉର୍ଦ୍ଧ୍ୱରେ ଥିଲେ। ତେଣୁ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ସେଇ ଯେଉଁ 40,000 ବ୍ୟବଧାନ ଥିଲା ତାକୁ କେମିତି କମ୍ କରିବ। ତା ସହିତ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ରାଜକିଶୋର ବେହେରା, ସିଏ ମଧ୍ୟ ଏକ ପ୍ରକାର ମାନେ ମାନେ ନିଜେ କହୁଛନ୍ତି ଯେ ତାଙ୍କ ପ୍ରାର୍ଥୀ ମାନେ ତାଙ୍କ ଦଳ ଏଠି ବିଜୟ ହାସଲ କରିବ। ଅନ୍ୟପକ୍ଷରେ ଯେଉଁଟା ରହିଛି ବିଜେଡି କଥା କହିବା, ବିଷ୍ଣୁ ଦାସଙ୍କୁ ମିଳିଥିଲା ଟିକେଟ୍, ବିଷ୍ଣୁ ଦାସଙ୍କ ଅକାଳ ବିୟୋଗ ପରେ ତାଙ୍କ ପୁତ୍ରକୁ ବିଜୟ ଶଙ୍କର ଦାସଙ୍କୁ ବର୍ତ୍ତମାନ ଟିକେଟ୍ ମିଳିଛି। ଏବଂ ଅନେକ ନେତାଙ୍କ କଥା କହିବା, କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କଥା କହିବା, କିମ୍ବା ଆମର ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ କଥା କହିବା, କିମ୍ବା ଜଗତସିଂହପୁରର ଯିଏ ରହିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ, ସମସ୍ତେ ମଧ୍ୟ ଆସି ଏଠି ମାରାଥନ ପ୍ରଚାର କରୁଛନ୍ତି। ସେହିଭଳି ବିଜେପି ପକ୍ଷରୁ ଆପଣ ଜାଣିଥିବେ 2 ଆସିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ଗୋଟେ ଦିନ ମାରାଥନ ପ୍ରଚାର କରିଥିଲେ। ସେହିପରି ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ମତାମତ ରଖୁଥିଲେ। ତେବେ ଆମ ସହିତ ପ୍ରତିନିଧି ରୋଶନ ମଧ୍ୟ ଯୋଡ଼ିଥିଲେ। ରୋଶନ, ବହୁତ ବହୁତ ଧନ୍ୟବାଦ।